ଏଠାରେ ଚତୁର ଗୋପାଳ ଏବଂ କଞ୍ଜୁସକୁ ନେଇ ଏକ ଛୋଟ ଏବଂ ମଜାଦାର ଗପ ରହିଛି। ଚତୁର ଗୋପାଳ ଓ କଞ୍ଜୁସ ସେଠ୍। ଗୋଟିଏ ଗାଁରେ ଗୋପାଳ ନାମକ ଜଣେ ଚତୁର ପିଲା ରହୁଥିଲା। ସେହି ଗାଁରେ ଜଣେ ଧନୀ ସେଠ୍ ମଧ୍ୟ ରହୁଥିଲେ, ଯିଏକି ବହୁତ କଞ୍ଜୁସ ଥିଲେ। ଦିନେ ସେଠ୍ ଘୋଷଣା କଲେ ଯେ ଯିଏ ମୋତେ ଏମିତି ଏକ ମିଛ କଥା କହିବ, ଯାହାକୁ ମୁଁ ବିଶ୍ୱାସ କରିପାରିବି ନାହିଁ, ତାକୁ ମୁଁ 100 ସୁନା ମୋହର ଦେବି। ଅନେକ ଲୋକ ଆସି ବଡ଼ ବଡ଼ ମିଛ କହିଲେ, କିନ୍ତୁ ସେଠ୍ ପ୍ରତିଥର କହୁଥିଲେ, "ହଁ, ଏହା ହୋଇପାରେ, ଏଥିରେ ଅସମ୍ଭବ କିଛି ନାହିଁ।" ଏମିତି କହି ସେ କାହାକୁ ଟଙ୍କା ଦେଉନଥିଲେ। ଶେଷରେ ଗୋପାଳଙ୍କ ପାଖକୁ ଗଲା ଏବଂ କହିଲା, "ଜି, ଆପଣଙ୍କ ବାପା ମୋ ବାପାଙ୍କ ପାଖରୁ 500 ସୁନା ମୋହର ଧାର ନେଇଥିଲେ। ସେହି ସମୟରେ ଆପଣ ମଧ୍ୟ ସେଠାରେ ଥିଲେ। ଏବେ ସେହି ଟଙ୍କା ଫେରସ୍ତ କରନ୍ତୁ।" ଜି ଧର୍ମ ସଙ୍କଟରେ ପଡ଼ିଗଲେ। ଯଦି ସେ କହନ୍ତି ଏହା ମିଛ, ତେବେ ତାଙ୍କୁ ସର୍ତ୍ତ ଅନୁସାରେ 100 ମୋହର ଦେବାକୁ ପଡ଼ିବ। ଆଉ ଯଦି ସେ କହନ୍ତି ଏହା ସତ, ତେବେ ତାଙ୍କୁ 500 ମୋହର ଫେରସ୍ତ କରିବାକୁ ପଡ଼ିବ। ଶେଷରେ କଞ୍ଜୁସ ସେଠ୍ ନିଜର ଚତୁରତା ହାରିଲେ ଏବଂ ଗୋପାଳକୁ 100 ସୁନା ମୋହର ଦେଇ ବିଦା କଲେ। ଶିକ୍ଷା: ବୁଦ୍ଧି ବଳରେ ବଡ଼ରୁ ବଡ଼ ସମସ୍ୟାର ସମାଧାନ କରାଯାଇ। ଏମିତି ଆହୁରି ମଜାଦାର ଏବଂ ଶିକ୍ଷଣୀୟ ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ।